let it bang, bang. Hello friends, welcome to my new vlogs. So, today I'm vlog with a cuti, I'm vlog video to move. So, today I'm going to ସେତେବେଳେ ସେଆଡ଼ୁ ଆସିଲା ବେଳକୁ ଦେଖିଥିଲୁ ଗୋଟେ ସାଇଡ଼୍ରେ ଆମର ଘର ଡେକୋରେସନ୍ର ଫୁଲ ଯେଉଁ ରଖାଯାଏ, ଫୁଲଦାନୀ ହଉ ଯେଉଁଟା ବି, ସେଇଟା ବିକ୍ରି ହେଉଛି। ତ ଆମେ ଚାଲନ୍ତୁ ଦେଖିଯିବା ସେଠି କେତେ କ'ଣ ରେଟ୍ରେ ମିଳୁଛି, ତା'ପରେ ସେଠି କିଣିବା ସେଠି କ'ଣ କ'ଣ କେତେ ରେଟ୍। ସୋ ମୋତେ କେତେଟା ଫୁଲଦାନୀ ମୋତେ ପସନ୍ଦ ଆସିଛି, ମୋତେ ଘର ସଜାଇବା ପାଇଁ ବହୁତ ଭଲ ଲାଗେ। ତ ମୁଁ କହିବି କି ଆସିକିରି ଥରେ ଟ୍ରାଏ କରନ୍ତୁ। ଏଇଟା ଲକ୍ଷ୍ମୀ ଟକିଜ୍ ଛକ ସାଇଡ଼୍ରେ ଅଛି, ଦୋକାନଟା ଅଛି ସମ୍ବଲପୁରରୁ। ତ ବହୁତ ଶସ୍ତାରେ ମିଳିଥାଉ ଏଇଟା। देखो ये गमला दुकान में 250 का है, लेकिन मैं सिर्फ इसको बेचता हूँ 120 रुपए का। ऐसे बताने से क्या होता है कि कस्टमर को कंफ्यूजन नहीं होता है कि नहीं दुकान पे आता है। ये हम लोग रोड में लगाते हैं, लेकिन हम लोग मार्जिन नहीं पकड़ते हैं, हम लोग बस सप्लाई करते हैं। कौन सा जगह में ये लक्ष्मी टकीज छक में, ये पेट्रोल पंप का बगल में। ତ ମୁଁ କହିବାକୁ ଚାହୁଁଛି, ଏଇଟା ଯେଉଁ ଆମେ ଡିକିରେ ରଖୁଛୁ ଏଇ ଯେଉଁ ଫୁଲଦାନୀଟା, ଏଇଟା କାନ୍ଥରେ ଲଗାଯାଏ। ତ ଏଇଟାକୁ ଗୋଟେକୁ 50 ଲେଖାରେ ନେଲା ଆମକୁ, ଆଉ ଏ ବଡ଼ ପାଇବାଲା ଫୁଲଟାକୁ ଆମକୁ 550 କହୁଥିଲେ, ତ ଆମକୁ 400 ଟଙ୍କାରେ ଦେଇଥିଲେ। ଆଜିର ଭିଡ଼ିଓ ବାସ୍ ସେତିକି। ତ ଭିଡ଼ିଓଟାକୁ ଲାଷ୍ଟ ତକ ଦେଖିଥିବାରୁ ଧନ୍ୟବାଦ ସମସ୍ତଙ୍କୁ।
ଭିଡ଼ିଓ ଯଦି ପସନ୍ଦ ଆସିଥାଏ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ହେଇଥିଲା, ଆଉ ଭିଡ଼ିଓକୁ ଯଦି ନୂଆ ଦେଖୁଥିବେ ତାହେଲେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଧନ୍ୟବାଦ।